ଜାତୀୟ ପତାକାକୁ ଭିନ୍ନ ଭିନ୍ନ ଡିଜାଇନ୍ରେ ପ୍ରସ୍ତୁତ କରି ଲୋକପ୍ରିୟ ହେବା ସାଙ୍ଗକୁ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଭଦ୍ରକ ଜାନୁଗଞ୍ଜର ସନ୍ତୋଷ ମହାରଣା। ସନ୍ତୋଷ ଚାଉଳ, ଗହମ, ସାଗୁଦାନା ଓ ପ୍ଲାଷ୍ଟିକ୍ ଚାମଚ ବ୍ୟବହାର କରି ଦେବାଦେବୀଙ୍କ ଚିତ୍ର ସହିତ ଭାରତୀୟ ମାନଚିତ୍ରକୁ ତ୍ରିରଙ୍ଗାରେ ସଜାଉଛନ୍ତି। ଏସବୁ କଳା କାରିଗରୀକୁ ପ୍ରସାର କରିବା ପାଇଁ ସେ ୟୁଟ୍ୟୁବରେ SMB ଆର୍ଟ ଆଣ୍ଡ କ୍ରାଫ୍ଟ ନାଁରେ ଏକ ଚ୍ୟାନେଲ ଖୋଲିଛନ୍ତି। ମୋବାଇଲ ଫୋନ୍ ଜରିଆରେ ସେ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରସ୍ତୁତିର ଲାଇଭ୍ ଭିଡ଼ିଓ କରିବା ସହିତ ସେଗୁଡ଼ିକୁ ୟୁଟ୍ୟୁବରେ ଅପଲୋଡ୍ କରୁଛନ୍ତି। ଫେବୃଆରୀ 2023ରେ ସନ୍ତୋଷ ନିଜର ପ୍ରଥମ ଭିଡ଼ିଓ ଅପଲୋଡ୍ କରିଥିଲା ବେଳେ ମେ ମାସରେ ହୋଇପାରିଛି ମନିଟାଇଜେସନ। ମାତ୍ର 9 ମାସ ମଧ୍ୟରେ 2.2 ମିଲିୟନ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଯୋଡ଼ି ହୋଇଥିବା ବେଳେ ୟୁଟ୍ୟୁବରୁ ପ୍ରତି ମାସରେ ତାଙ୍କୁ 70,000ରୁ 1,00,000 ଟଙ୍କା ମିଳୁଥିବା କହିଛନ୍ତି ସନ୍ତୋଷ। ସନ୍ତୋଷଙ୍କୁ ଏଭଳି କାମରେ ଆରମ୍ଭରୁ ସହଯୋଗ କରୁଥିବା କହିଛନ୍ତି ତାଙ୍କ ପତ୍ନୀ ସତ୍ୟଭାମା। ଲକଡାଉନ ଯେଉଁ ପଡ଼ିଲା, ଲକଡାଉନ ପରେ ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗୁ ହେଇଗଲା। ଲାଗି ହେଲା ପରେ ଦୋକାନ ଧୀରେ ଧୀରେ ଡାଉନ ହେଇଗଲା। ଦୋକାନ କାମ ହେଲାନି, ବସି ଫାଙ୍କା ଟାଇମ୍ରେ ବହୁତ ବସିଲି। ବସିଲା ଭିତରେ ଟେନସନ୍ ରହିକି ୟୁଟ୍ୟୁବ ସବୁବେଳେ ବସିକି ଦେଖିଲି, ଘାଣ୍ଟିଲି। ୟୁଟ୍ୟୁବରେ ଦେଖିଲି ଯେ ବହୁତ ଆର୍ଟ ଆଣ୍ଡ କ୍ରାଫ୍ଟ କାମ କରୁଛନ୍ତି, ତାଙ୍କ ଭ୍ୟୁ ସବୁ ଦେଖିଲି 2 ମିଲିୟନ 3 ମିଲିୟନ ଯାଇଛି, ସବସ୍କ୍ରାଇବର ବି ଭଲ ଦେଖିଲି। ତ ମୁଁ ବି ଭାବିଲି ମୁଁ ବି ସେଇଭଳିଆ କାମ କରୁଛି, ତ ମୁଁ ବି କାମ ଜାଣିଛି, ଆର୍ଟ କଲେଜରେ ପଢ଼ୁଛି, ତ ମୁଁ ବି ଯଦି କରିକି ଛାଡ଼ିବି ତ ମୋର ଯେତିକି ଯେଉଁ ଅସୁବିଧା ଅଛି, ମୋତେ ଯେଉଁ ସମସ୍ୟାର ଅଛି ବାହାରିପାରିବି। ପ୍ରଥମେ ମୋର ଆସୁଥିଲା 35-40 ଭିତରେ, 50 ଭିତରେ ଆସୁଥିଲା। ତ ମୋର 1 ମିଲିୟନ ସବସ୍କ୍ରାଇବର ହେଇଗଲା ପରେ ଧୀରେ ଧୀରେ ରିଚେଜ୍ ବଢ଼ିକି ମୋର ବର୍ତ୍ତମାନ 70,00,000 ଭିତରେ ଇନକମ୍ ଆସିବ। ସେ ସବୁବେଳେ ପଚାରିବେ କି କେଉଁ ଟାଇପ୍ର ଡିସପ୍ଲେ କଲେ ଭଲ ଲାଗିବ। ମୁଁ କହିଲି ମୁଁ ତାଙ୍କୁ ସବୁବେଳେ ସଜେସନ୍ ଦିଏ ଏଇ ଟାଇପ୍ରେ କର। ବହୁତ ଖୁସି ଲାଗୁଛି ଯେହେତୁ କଲେଜରେ ଆମେ ଆର୍ଟ ଶିଖିଥିଲୁ ପିଲାବେଳୁ, ଆମର ଅଭ୍ୟାସ ମାନେ ଆର୍ଟ ପ୍ରତି, ଆଉ ଯାହା ହଉ ମାନେ ସେଇଟା ଆମେ ସକ୍ସେସ୍ ହେଇପାରିଲୁ। ସନ୍ତୋଷଙ୍କ ଚ୍ୟାନେଲ ହେଉଛି ଲୋକପ୍ରିୟ, ଦର୍ଶକ ଓ ଅନୁଗାମୀଙ୍କ ସଂଖ୍ୟା ବଢ଼ୁଥିବାରୁ ୟୁଟ୍ୟୁବ୍ ଦେଇଛି ସିଲଭର ଓ ଗୋଲ୍ଡେନ୍ ବଟନ। ଏହା ସହିତ ପ୍ରତି ମାସରେ ମିଳୁଛି 1,00,000 ଟଙ୍କାର ପ୍ରାପ୍ୟ। ଏଭଳି ସଫଳ ୟୁଟ୍ୟୁବର ହେବା ପୂର୍ବରୁ ସନ୍ତୋଷଙ୍କର ଥିଲା ଛୋଟ ଏକ ଦୋକାନ। ସେଠାରେ ସେ ଗାଡ଼ି ନମ୍ବର ପ୍ଲେଟ୍ ଷ୍ଟିକରିଂ କରୁଥିଲେ ଆଉ ପରିବାର ପ୍ରତିପୋଷଣ କରୁଥିଲେ। କରୋନା ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ନିୟମ ବ୍ୟବସାୟକୁ ମାନ୍ଦା କରିବା ପରେ ସେ ଖୋଜିଥିଲେ ବିକଳ୍ପ। ଭଦ୍ରକ ଆର୍ଟ କଲେଜରେ ପାଠ ପଢ଼ିଥିବା ସନ୍ତୋଷ ୟୁଟ୍ୟୁବରୁ କଳା ଓ କାରିଗରୀ ଦେଖି ପ୍ରଭାବିତ ହେଲେ ଓ ନିଜେ ଏକ ଚ୍ୟାନେଲ ଖୋଲିବା ପାଇଁ ପାଇଲେ ପ୍ରେରଣା। ଚିତ୍ରଶିଳ୍ପୀ ପତ୍ନୀଙ୍କ ସହଯୋଗ ତାଙ୍କୁ ସାହସ ଦେଲା। ଏବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି 1,00,000 ଅନୁଗାମୀ। ଆଜି ସେ ଜଣେ ସଫଳ ୟୁଟ୍ୟୁବର ସହିତ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ସ୍ଥାନୀୟ ଯୁବକ ଶୁଭମ ଦାସ। ମୁଁ ଏତିକି ଆମ ଯୁବପିଢ଼ିମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯଦି ଏଇଭଳିଆ ଗୋଟେ ପିଲା ଛୋଟ ଦୋକାନରୁ କରିକି କିଛି ୟୁଟ୍ୟୁବର ବଡ଼ ସଫଳତା ହାସଲ କରିପାରୁଛି, ତାହେଲେ ଆପଣମାନେ ଚାହିଁଲେ ବି କିଛି ତା'ଠୁ ଇନସ୍ପାୟାର ହେଇକି ଆପଣମାନେ ବି କିଛି ତା ଭଳିଆ ସଫଳତା ହାସିଲ କରିପାରିବେ, ଆଉ ତା'ଠୁ ବି କିଛି ଶିଖିପାରିବେ। ସନ୍ତୋଷଙ୍କ ଏହି ସଫଳ କାହାଣୀ ଆଜି ଅନେକଙ୍କ ପାଇଁ ମାର୍ଗଦର୍ଶନ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।